ଗୋଟିଏ ଛୋଟ ଗାଁରେ ଜଣେ ଗରିବ ମା ଓ ତାଙ୍କ ପୁଅ ରାହୁଲ ରହୁଥିଲେ। ମା ଦିନସାରା କଠିନ ପରିଶ୍ରମ କରି ପୁଅକୁ ପଢ଼ାଉଥିଲେ। ସେ ସବୁବେଳେ କହୁଥିଲେ, "ପୁଅ, ସତ ପଥରେ ଚାଲିବୁ, ପରିଶ୍ରମ କରିବୁ, ନିଶ୍ଚୟ ସଫଳ ହେବୁ।" ରାହୁଲ ମଧ୍ୟ ମାଙ୍କ କଥା ମାନି ମନ ଦେଇ ପଢୁଥିଲା। ଦିନେ ସେ ଭଲ ଚାକିରି ପାଇଲା। ପ୍ରଥମ ଦରମା ପାଇ ସେ ସିଧା ଘରକୁ ଆସି ମାଙ୍କ ହାତରେ ଟଙ୍କା ଦେଲା। ମାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, "ଆଜି ମୋର ସବୁ ପରିଶ୍ରମ ସଫଳ ହେଲା।" ବହୁତ ଦିନ ତଳେ ଗୋଟିଏ ଘନ ଜଙ୍ଗଲ ମଝିରେ ଗୋଟିଏ ପୁରୁଣା ବରଗଛ ଥିଲା। ସେହି ଗଛରେ ରହୁଥିଲେ ଜଣେ ମା ଭୂତୁଣୀ ଓ ତାର ଛୋଟ ପୁଅ। ଲୋକମାନେ ଭାବୁଥିଲେ ଭୂତମାନେ ସବୁବେଳେ ଭୟ ଦେଇଥାନ୍ତି, କିନ୍ତୁ ଏହି ମା ଭୂତୁଣୀ ଥିଲା ବହୁତ ଦୟାଳୁ। ସେହି ରାତିରେ ଜଣେ ଛୋଟ ପିଲା ଜଙ୍ଗଲରେ ବାଟ ଭୁଲିଗଲା। ସେ କାନ୍ଦିବାକୁ ଲାଗିଲା। ମା ଭୂତୁଣୀ ଓ ତାର ପୁଅ ଦୂରରୁ ଦେଖି ତାକୁ ସାହାଯ୍ୟ କରିବାକୁ ଗଲେ। ପ୍ରଥମେ ପିଲାଟି ଡରିଗଲା, କିନ୍ତୁ ଭୂତୁଣୀ ମୃଦୁ ସ୍ୱରରେ କହିଲା, "ଡରନି, ଆମେ ତୁମକୁ ଘରେ ପହଞ୍ଚାଇ ଦେବୁ।" ସୁରକ୍ଷିତ ଭାବରେ ଗାଁରେ ପହଞ୍ଚାଇ ଦେଲେ। ପରଦିନ ସମଗ୍ର ଗାଁ ଜାଣିଲା ଯେ ମା ଭୂତୁଣୀ ଓ ତାର ପୁଅ କାହାରି କ୍ଷତି କରନ୍ତି ନାହିଁ, ବରଂ ବିପଦରେ ସାହାଯ୍ୟ କରନ୍ତି। ସେହି ଦିନଠାରୁ ଗାଁ ଲୋକେ ସେମାନଙ୍କୁ ଆଉ ଭୟ କଲେ ନାହିଁ। ପୁଅ ଖୁସି ହୋଇ ମାକୁ କହିଲା, "ମା, ଆଜି ବୁଝିଲି, ଭଲ କାମର ଫଳ ସବୁବେଳେ ଭଲ ହୁଏ।"